ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ହେଉଛି ତାଙ୍କର ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ସ୍ୱୟଂ ପ୍ରଭୁ ଜଗନ୍ନାଥ ରତ୍ନବେଦୀ ଛାଡ଼ି ବାହାରି ଆସନ୍ତି ବଡ଼ଦାଣ୍ଡକୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରାଜ୍ୟ ଦେଶ ତଥା ଦେଶ ବାହାରର ଲୋକ ପୁରୀ ଆସି ଦେଖିବା ସହିତ ଟେଲିଭିଜନ ଜରିଆରେ ସିଧା ପ୍ରସାରଣ ଜରିଆରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେବେ ଆମ ରାଜ୍ୟରେ ପୁରୀ ସମେତ ଅନେକ ସ୍ଥାନରେ ରଥଯାତ୍ରା ହୋଇଥାଏ। ଗାଁର ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ଏଥିରୁ ବାଦ ପଡ଼ିନଥାନ୍ତି। ରଥ ନିର୍ମାଣ କରି ତିନି ଠାକୁରଙ୍କୁ ରଥରେ ବସାଇ ଗ୍ରାମ ପରିକ୍ରମା କରୁଛନ୍ତି। ସେମାନଙ୍କୁ ବୟସ୍କ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। କୁନି କୁନି ରଥରେ ବିରାଜମାନ ହୋଇଛନ୍ତି କୁନି କୁନି ତିନି ଠାକୁର।